ଫାଶୀ ପୂର୍ବରୁ ବା ଫାଶୀ ଦିନ କ'ଣ ହୋଇଥାଏ, କେତେବେଳେ ତାକୁ ଫାଶୀ ଦିଆଯାଏ ଆଉ କେତେବେଳେ ତାକୁ ଉଠାଯାଇଥାଏ ତାହା ଆମେ ଆଜି ଜାଣିବା। ଯେଉଁ ଲୋକକୁ ଫାଶୀ ଦିଆଯାଇଥାଏ ତାକୁ ଜେଲରେ ସୁରକ୍ଷିତ ଅବସ୍ଥାରେ ରଖାଯାଇଥାଏ, କାରଣ ସେ ପୂର୍ବ ଦିନ ଆତ୍ମହତ୍ୟା କି ଅଲଗା କୌଣସି କାଣ୍ଡ ଘଟାଇବାର ସମ୍ଭାବନା ରହିଥାଏ। ଯଦି ସେ ସେମିତି କିଛି କରେ ତାହେଲେ ଫାଶୀର ମାନେ ହିଁ କିଛି ରହିନଥାଏ, ତାକୁ ବହୁତ ସୁରକ୍ଷା ବଳୟ ଭିତରେ ରଖାଯାଇଥାଏ ଯେମିତିକି ସେ କୁଆଡ଼େ ଖସି ନ ପଳାଇ ଯାଉ। ଆହୁରି ମଧ୍ୟ ତାର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଅଛି କି ନାହିଁ ଯାଞ୍ଚ ମଧ୍ୟ କରାଯାଏ। ଫାଶୀର ପୂର୍ବ ଦିନ ରାତ୍ରିରେ ତାକୁ ସାଧାରଣ ଖାଦ୍ୟ ମଧ୍ୟ ଦିଆଯାଇଥାଏ, ଯଦି ସେ ଚାହିଁବ ଆଉ କ'ଣ ଖାଇବା ପାଇଁ ତାକୁ ମଧ୍ୟ ଦିଆଯାଇଥାଏ। ସକାଳେ ଭୋର 5ଟାରୁ 6ଟା ଭିତରେ ଫାଶୀ ଦିଆଯାଇଥାଏ, ତେଣୁ ତାକୁ ତା ପୂର୍ବ ଦିନ ରାତିରେ କୁହାଯାଇଥାଏ କି ତା'ର ଇଚ୍ଛା କ'ଣ ରହିଛି, କି ଖାଇବାରେ, କି କିଛି ପଢ଼ିବାରେ, କି କାହାକୁ ତାଙ୍କର ରିଲେଟିଭ ବା ଭାଇ ଭଉଣୀ ବନ୍ଧୁ କାହାକୁ ଦେଖା କରିବାରେ, କି କୁରାନ ଗୀତା ଭାଗବତ ଏସବୁ ପଢ଼ିବାରେ। ଏହିସବୁ ଇଚ୍ଛା ତା'ର ସମ୍ପୂର୍ଣ୍ଣ ଭାବେ ପୂରଣ କରାଯାଇଥାଏ, ଏଥିପାଇଁ ମଧ୍ୟ ତାକୁ ସୁଯୋଗ ଦିଆଯାଇଥାଏ। ସକାଳେ ନିତ୍ୟକର୍ମ ପରେ ଏବଂ ଭଗବାନଙ୍କୁ ପୂଜା କରିବା ପରେ ତାଙ୍କୁ ହ୍ୟାଙ୍ଗମ୍ୟାନ୍କୁ ହ୍ୟାଣ୍ଡଓଭର କରାଯାଇଥାଏ। ହ୍ୟାଙ୍ଗମ୍ୟାନ୍କୁ ଦେଲାବେଳେ ସମ୍ପୂର୍ଣ୍ଣ ସିକ୍ୟୁରିଟି ସହିତ ନିଆଯାଇଥାଏ, ଏହାପରେ ତାକୁ ଫାଶୀ ଘରକୁ ନିଆଯାଏ। ଯଦି ଫାଶୀ ପୂର୍ବରୁ ତା'ର କୌଣସି ଦେହ ଖରାପ କି ପାଗଳାମି ହୁଏ ସେଦିନ ଫାଶୀ ଦିଆଯାଇନଥାଏ। ଯଦି ଗଭର୍ଣ୍ଣମେଣ୍ଟ ଅର୍ଡ଼ର ଦିଏ ତାହେଲେ ଫାଶୀ ନିହାତି ଦିଆଯିବ, ସେ ପାଗଳ ହେଉ କି ଦେହ ଖରାପ ହେଉ ଦିଆଯାଇଥାଏ ଫାଶୀ। ଫାଶୀ ପାଖରେ ମଧ୍ୟ କୌଣସି ତାଙ୍କର ଜଣେ ମେଲ୍ ରିଲେଟିଭ୍କୁ ଡକାଯାଇଥାଏ। ଫାଶୀ ପରେ ତାକୁ ଅଧଘଣ୍ଟା ପର୍ଯ୍ୟନ୍ତ ହ୍ୟାଙ୍ଗିଂରେ ରଖାଯାଇଥାଏ। ହ୍ୟାଙ୍ଗିଂ ଅବସ୍ଥାରେ ହିଁ ଡାକ୍ତର ସେଠାରେ ଉପସ୍ଥିତ ଥାଆନ୍ତି, ତାଙ୍କର ନିଶ୍ୱାସ ଚାଲୁଛି କି ନାହିଁ କି ବନ୍ଦ ହୋଇଯାଇଛି ଡାକ୍ତର ଚେକ୍ କରିଥାନ୍ତି। ସେ ଝୁଲିବା ଅବସ୍ଥାରେ ଶୋଇବା ଅବସ୍ଥାରେ ଚେକ୍ କରାଯାଇନଥାଏ। ଏହାପରେ କ'ଣ ହୋଇଥାଏ ନା ତାପରେ ଲାସ୍କୁ ତାଙ୍କର କୌଣସି ରିଲେଟିଭ୍କୁ ହ୍ୟାଣ୍ଡଓଭର କରାଯାଇଥାଏ। ଯଦି କୌଣସି ତାଙ୍କର ରିଲେଟିଭ୍ ନ ନେବାକୁ ଚାହିଁଲେ ତାହେଲେ ସମ୍ପୂର୍ଣ୍ଣ ଦାୟିତ୍ୱ ଗଭର୍ଣ୍ଣମେଣ୍ଟ ନେଇଥାଏ। ଫାଶୀର ପୂର୍ବ ଦିନ ଫାଶୀ ନେବାକୁ ଥିବା ଲୋକର ମାନସିକ ଅବସ୍ଥା ଟୋଟାଲି ବି ଭଲ ନଥାଏ, ସେ ବହୁତ ଭୟଭୀତ ଥାଏ, ତେଣୁ ସେଲ୍ ଭିତରେ ଫାଶୀ ଦେବା ଦିନ ସମ୍ପୂର୍ଣ୍ଣ ତାକୁ ସିକ୍ୟୁରିଟି ସହିତ ରଖାଯାଇଥାଏ। ଫାଶୀ ଖୁଣ୍ଟକୁ ଆଣିଲା ବେଳେ ତାର ହାତ ଦୁଇଟିକୁ ମଧ୍ୟ ବନ୍ଧା ଯାଇଥାଏ।